कंटाबांजी प्रेस क्लब पक्षरु निशुल्क चक्षु चिकित्सा शिविर अनुष्ठित चारि वर्ष मध्यरे 2280 लोकंकर परीक्षा सह 850 जनक सफल अस्त्रोपचार कंटाबांजी प्रेस क्लब पक्षरु स्थानीय हरिभवन ठारे टिटलागड़ एसीडी चक्षु डाक्तरखाना सहयोगरे निशुल्क चक्षु चिकित्सा शिविर अनुष्ठित होइजैछि। शिविररे कंटाबांजी नगरपाल बरियाम सिंह सालुजा मुख्य अतिथि भावे जोगदेइ एहार शुभ उद्घाटन करथिले। सम्मानीय अतिथि भावे महिला प्रसूति रोग विशेषज्ञ कंटाबांजी डाक्तरखाना मेडिकल अफिसर डाक्तर एसपीडी पंडा उपखंड सूचना एवं लोकसंपर्क अधिकारी राजेन्द्र माझी प्रेस क्लब सभापति प्रभजित सिंह सालुजा एसीडी चक्षु डाक्तरखाना टेक्नीशियन रश्मिता तांडी सोशियाल वर्कर सुशील नाग प्रमुख मंचासीन थिले। ଏହି ଶିବିରରେ 236ରୁ ଅଧିକ ଲୋକ ନିଜର ଚକ୍ଷୁ ଚିକିତ୍ସା କରାଇଥିବା ବେଳେ ସେଥିମଧ୍ୟରୁ 90 ଜଣ ଲୋକଙ୍କ ମୋତିଆବିନ୍ଦୁ ଅପରେସନ୍ ପାଇଁ ଚିହ୍ନଟ କରାଯାଇଥିଲା। ଗତ 4 ବର୍ଷ ମଧ୍ୟରେ ପ୍ରେସ୍ କ୍ଲବ ଅନେକ ଶିବିର ଆୟୋଜନ କରି 2280 ଲୋକଙ୍କର ନିଃଶୁଳ୍କ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ 850 ଜଣ ମୋତିଆବିନ୍ଦୁ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏଭଳି ଶିବିର ଆୟୋଜନ କରିଥିବାରୁ ଶ୍ରୀ ରାଜେନ୍ଦ୍ର ମାଝୀ ଧନ୍ୟବାଦ ଜଣାଇଥିଲେ। ଅନ୍ୟପକ୍ଷରେ ମୁଖ୍ୟ ଅତିଥି ଶ୍ରୀ ସାଲୁଜା ମାନବ ସେବା ହିଁ ଭଗବାନ ସେବା ଏଭଳି ସେବା ଜାରି ରହୁ ବୋଲି ପ୍ରେସ୍ କ୍ଲବକୁ ପ୍ରଶଂସା କରିଥିଲେ। ଶିବିରରେ ହୋଇଥିବା ସଭାରେ ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ଟିଟଲାଗଡ଼ ଏସ୍ସିଡି ହସ୍ପିଟାଲର ଟେକ୍ନିସିଆନ ମିଖଲ ନାଗ ସ୍ମିତା ରଣା କଣ୍ଟାବାଞ୍ଜି ଡାକ୍ତରଖାନା ଟେକ୍ନିସିଆନ ଗଜପତି ବେହେରା ସହ କ୍ଲବର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ଆଗକୁ ପ୍ରେସ୍ କ୍ଲବ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ମେଗା ରକ୍ତଦାନ ଶିବିର କରିବା ପାଇଁ ପ୍ରସ୍ତୁତ ହେଉଥିବା ପ୍ରେସ୍ କ୍ଲବ ସଭାପତି ଶ୍ରୀ ସାଲୁଜା ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ BTV ଓଡ଼ିଆ।